ସମୁଦ୍ର କୂଳରେ ଯେତେବେଳେ ଏକ ବଡ଼ ଲହଡ଼ି ଆସି ଗୋटे ଛୁଆର ବ୍ୟାଗଟିଏ ଭସାଇ ନେଲା, ସେ ପିଲାଟି ବାଲି ଉପରେ ଆଙ୍ଗୁଳିରେ ଲେଖିଦେଲା, ସମୁଦ୍ର ଚୋର। ସେହି ସମୁଦ୍ର କୂଳରେ ଜଣେ କେଉଟ ବହୁତ ମାଛ ଧରି ପକାଇଲା। ସେ ସେଇ ବାଲିରେ ଲେଖିଦେଲା, ସମୁଦ୍ର ମୋର ପାଳନକର୍ତ୍ତା। ଜଣେ ଯୁବକ ସମୁଦ୍ରରେ ବୁଡ଼ି ମରିଗଲା। ତା ମା ବାଲିରେ ଲେଖିଦେଲା, ସମୁଦ୍ର ହତ୍ୟାକାରୀ। ସେହି ସମୁଦ୍ର କୂଳରେ ଜଣେ ବୃଦ୍ଧ ହାତରେ ବାଙ୍କୁଲି ବାଡ଼ି ଧରି ନଇଁ ନଇଁ ଚାଲୁଥିଲା। ସେ ଏକ ଶାମୁକାରେ ଅମୂଲ୍ୟ ମୋତି ପାଇଗଲା। ସେ ବାଲିରେ ଲେଖିଲା, ସମୁଦ୍ର ବହୁତ ବଡ଼ ଦାନୀ। ଅଚାନକ ଏକ ବଡ଼ ଲହଡ଼ି ଆସିଲା, ଆଉ ସମସ୍ତଙ୍କ ଲେଖା ଲିଭେଇ ଦେଇ ଚାଲିଗଲା। ଅର୍ଥାତ୍ ସମୁଦ୍ରକୁ କୌଣସି କଥାରେ କିଛି ଫରକ ପଡ଼ିଲା ନାହିଁ। ଲୋକମାନେ ତା ବିଷୟରେ କ'ଣ ରାୟ ଦେଉଛନ୍ତି, ସେ ସବୁବେଳେ ନିଜ ଲହଡ଼ି ସାଙ୍ଗରେ ମସ୍ତ ରହୁଥିଲା। ଯଦି ବିଶାଳ ସମୁଦ୍ର ହେବାର ଅଛି ତ ଜୀବନରେ କେବେ ବି ଅଯଥା କଥା ଟୀକା ଟିପ୍ପଣୀ ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ନିଜର ଉତ୍ସାହ, ଶୌର୍ଯ୍ୟ, ପରାକ୍ରମ, ଶାନ୍ତି, ଗାମ୍ଭୀର୍ଯ୍ୟ ସମୁଦ୍ର ପରି ନିଜ ହିସାବରେ ପ୍ରସ୍ତୁତ ରୁହନ୍ତୁ। ଲୋକଙ୍କର କ'ଣ ଅଛି? ସେମାନଙ୍କ ରାୟ ପରିସ୍ଥିତି ହିସାବରେ ବଦଳି ଯାଇଥାଏ। ଯଦି ମାଛିଟିଏ ଚା'ରେ ପଡ଼ିଯାଏ ତ ଲୋକ ଚା' ଫିଙ୍ଗି ଦିଅନ୍ତି, ଆଉ ଯଦି ମାଛି ଘିଅ ଡବାରେ ପଡ଼ିଯାଏ ତ ଲୋକ ମାଛିକି ଫିଙ୍ଗି ଦିଅନ୍ତି।